ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ସରସ୍ୱତୀ ଶିଶୁ ମନ୍ଦିରରେ ପିଲାମାନେ ସକାଳେ ଆସି ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟରେ ପାରମ୍ପରିକ ରୀତିରେ ପ୍ରାର୍ଥନା ସକାଳ ସମୟରେ ଧୂପଦୀପ ଫୁଲ ଚନ୍ଦନ ଦେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ସମସ୍ତ ଶିଶୁ ଭାଇ ଭଉଣୀମାନେ ରାଧାକୃଷ୍ଣ ବେଶ ଧାରଣ କରି ବଜାର ଓ ସାହି ପରିକ୍ରମା କରିଥିଲେ। ରାଧାକୃଷ୍ଣଙ୍କର ରାସରେ ନୃତ୍ୟରେ ମନମୁଗ୍ଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ସମ୍ପାଦକ ରବିନାରାୟଣ ଦାସ ଆୟୋଜନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସୁନୀଲ କୁମାର ତ୍ରିପାଠୀ ଓ ଗୁରୁମାନେ ସହଯୋଗ କରିଥିଲେ। ବହୁତ ଅଭିଭାବକ ଖୁସି ହେବା ସହିତ ପ୍ରଶଂସା କରିଛନ୍ତି। ଶେଷରେ ପ୍ରସାଦ ସେବନ କରାଯାଇଥିଲା। ନୟାଗଡ଼ ଜିଲ୍ଲାର ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଜନତା ସ୍ୱର।